ଗୁଡ୍ ସମରିଟାନ୍ ହିସାବରେ ତୁମକୁ ହସ୍ପିଟାଲରେ କେଉଁଭଳି ଭାବେ ହଇରାଣ ହେବାକୁ ପଡ଼ୁଛି, ତାହା କହିବେ କି? ସାର୍, ମୁଁ କେବଳ ଗୁଡ୍ ସମରିଟାନ୍ ନୁହେଁ, ମୁଁ ହେଉଛି ଆମର ଏସ୍ଟିଏର ଯେଉଁ ରକ୍ଷକ ପ୍ରୋଗ୍ରାମ୍ ଚାଲିଛି, ତା'ର ମୁଁ ଜଣେ ଟ୍ରେନର୍। ଆଉ ଏଇ ଯେଉଁ ଗୁଡ୍ ସମରିଟାନ୍ ବିଷୟରେ ଆମକୁ ବି ମାନେ ଟ୍ରେନିଂ ଦିଆଯାଇଥିଲା ଯେ ଅନ୍ୟମାନଙ୍କୁ ଟ୍ରେନ୍ କରିକି ତାଙ୍କୁ ଆୱେର୍ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଏ ଜିନିଷଟା ଫେସ୍ କଲି, କ୍ୟାପିଟାଲ ହସ୍ପିଟାଲକୁ ମୁଁ 15 ତାରିଖ ଦିନ 2ଟା ବେଳେ ଜଣେ ଆକ୍ସିଡେଣ୍ଟ ପେସେଣ୍ଟକୁ ନେଇକି ଆସିଲି, ଯାହାଙ୍କର କି ମୁଣ୍ଡ ମାଡ଼ ହେଇକି ତାଙ୍କର କାନରୁ ଆଉ ନୋଜ୍ରୁ ବ୍ଲିଡ଼ିଂ ହେଉଥିଲା। ତାଙ୍କର ଅଲରେଡ଼ି 2ଥର ଭମିଟିଂ ହେଇଯାଇଥିଲା। ବାକି ତାଙ୍କର କୌଣସି ଜାଗାରେ ଏତେ ଆଘାତ ଲାଗିନଥିଲା। ମୁଁ ଯେତେବେଳେ ପ୍ରଥମେ ତାଙ୍କୁ ହସ୍ପିଟାଲ ଆଣିଲି, ଏକ ତ ଷ୍ଟ୍ରେଚରର ବ୍ୟବସ୍ଥା କିଛି ନଥିଲା। ମୁଁ ଆସିକି ଭିତରକୁ ଡାକିଲା ପରେ ଜଣେ ପୋଲିସ ଭାଇ ଜଣେ ମୋ ସହିତ ସେ ଷ୍ଟ୍ରେଚର, ଗୋଟେ ଭଙ୍ଗା ଷ୍ଟ୍ରେଚର ନେଇକି ଗଲେ। ଆଉ ତାଙ୍କୁ ଆମେ ଆଣିକି ପହଞ୍ଚେଇଲୁ ଯେତେବେଳେ ଡକ୍ଟରଙ୍କ ପାଖରେ, ଫାର୍ଷ୍ଟ ଯିଏ ଜଣେ ଡକ୍ଟର ଥିଲେ, ସିଏ କିଛି କହିଲେନି। କେବଳ ଲେଖିଲେ ଗୋଟେ କ'ଣ ନା ଡ୍ରେସିଂ କରିଦିଅନ୍ତୁ। ମୁଁ ତାଙ୍କୁ ପଚାରିଲି, ମୁଁ ବି ତାଙ୍କୁ କହିଲି, ମୁଁ କହିଲି, "ମ୍ୟାଡ଼ାମ୍, ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି, ଡ୍ରେସିଂ କ'ଣ ହେବ?" ନା, ଯାହା ବି ହେଲେ ଆପଣ ଡ୍ରେସିଂ କରିକି ଆଣନ୍ତୁ। ଗୋଟେ ନର୍ମାଲ ମୋର ବି ଅଲଗା କିଛି କାମ ଥିବ କି ମୁଁ ତାଙ୍କୁ ଆକ୍ସିଡେଣ୍ଟ ପେସେଣ୍ଟ ଜଣଙ୍କୁ ନେଇକି ଯାଇଛି, ମୁଁ ଡ୍ରେସିଂ ପାଇଁ କୁଆଡ଼େ ଖୋଜିଥାନ୍ତି? ଫିର୍ ବି ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ନେଇକି ଗଲି ତାଙ୍କୁ। ସେ ଯେଉଁ ଟିକେ ଛୋଟ ଛୋଟ ଖଣ୍ଡିଆ ହେଇଥିଲା, ସେ ତାଙ୍କୁ ତାର ଦେହରେ ଜଷ୍ଟ ମେଡ଼ିସିନ ଲଗେଇକି ଆଣିଲେ। ଆଣିଲା ବେଳକୁ ସେ ଡକ୍ଟର ଚେଞ୍ଜ ହେଇଗଲେ, ଆଉ ଜଣେ ମ୍ୟାଡ଼ାମ୍ ଆସିଲେ। ସିଏ ସେଠୁ କ'ଣ କଲେ, ତାଙ୍କୁ ଆଟେଣ୍ଡ କଲେ ଯେ ମୁଁ ଯେତେ ଥର ବି ତାଙ୍କୁ କହିଲି, ସେ କିଛି ଶୁଣିଲେନି। ସେ ତାଙ୍କର ମନ ଇଚ୍ଛା ଟ୍ରିଟମେଣ୍ଟ ତାଙ୍କର ତାଙ୍କ ଇଚ୍ଛାରେ ଇଏ କଲେ। ମୁଁ ତା ଭିତରେ ତାଙ୍କ ଘର ଲୋକଙ୍କୁ ମଧ୍ୟ କଲ୍ କରିଦେଇଥିଲି। ତାଙ୍କ ଘର ଲୋକ ଆସି ଯେତେବେଳେ ପହଞ୍ଚିଲେ, ସେତେବେଳେ ମୁଁ ତାଙ୍କୁ, ସେ ବାରମ୍ବାର ମୋତେ ହଇରାଣ କରି ଚାଲିଥିଲେ ଯେ ଆପଣ ତାଙ୍କୁ ଏଇଟା କରାନ୍ତୁ। 2ଥର ମୋତେ ଡ୍ରେସିଂ କରିବା ପାଇଁ ପଠାଇଛନ୍ତି ଯେ ଆପଣ ଡ୍ରେସିଂ କରିକି ଆଣନ୍ତୁ। ଯିଏ ଆସିଲା ଗୋଟେ କଥା, ତାଙ୍କୁ ଡ୍ରେସିଂ କରିକି ଆଣନ୍ତୁ। ତ ଇଣ୍ଟରନାଲ୍ ବ୍ଲିଡ଼ିଂର ଡ୍ରେସିଂ କ'ଣ, ସେଇଟା ବି ମାନେ ମୁଁ ତାଙ୍କୁ ବି ପଚାରିଲି। ମୁଁ କହିଲି, "ସେଇଟା କେମିତି ହେବ, ମୋତେ କୁହନ୍ତୁ।" ତାପରେ ବହୁତ ସମୟ ପରେ ତାଙ୍କ ଘର ଲୋକ ଯେତେବେଳେ ଆସିକି ପହଞ୍ଚିଲେ, ମୋତେ ସେ ଟିକେ ଷ୍ଟେବଲ୍ ହେଲା ପରେ ମୁଁ ସେଠୁ ତାଙ୍କୁ ଯାଇକି ପଚାରିଲି। ମୁଁ କହିଲି, "ମ୍ୟାଡ଼ାମ୍, ଗୁଡ୍ ସମରିଟାନ୍ର ଫର୍ମଟା ଦିଅନ୍ତୁ।" ସିଏ ସେଠୁ ମୋତେ ଆଉ ଗୋଟେ ଟେବୁଲକୁ ପଠାଇଲେ। ମୁଁ ଯେତେବେଳେ ଯାଇକି ସେ ଭାଇଙ୍କୁ କହିଲି, ସେ ମୋତେ ହଠାତ୍ କହୁଛନ୍ତି, "ଆପଣ କ'ଣ ଅଟୋବାଲା କି? ଅଟୋବାଲାମାନଙ୍କୁ ଏଇ ଫର୍ମଟା ଦିଆଯିବ?" ତାପରେ ମୁଁ କହିଲି, "ନାଇଁ, ମୁଁ ଅଟୋବାଲା ନୁହେଁ, କିନ୍ତୁ ଏଇ ଯେଉଁ ଗୁଡ୍ ସମରିଟାନ୍ ଫର୍ମଟା ସିଭିଲ୍, ଯିଏ ବି ସିଭିଲିୟନ୍ ଅଛନ୍ତି ସମସ୍ତେ, ଯିଏ ବି ଆପଣଙ୍କୁ ଜଣେ କାଜୁଆଲିଟି ଆଣିକି ଆପଣଙ୍କୁ ପେସେଣ୍ଟ ଦେଉଛନ୍ତି, ସମସ୍ତଙ୍କୁ, ଆକ୍ସିଡେଣ୍ଟ ପେସେଣ୍ଟ ଯିଏ ବି ଆଟେଣ୍ଡ କରିକି ହସ୍ପିଟାଲ ପହଞ୍ଚେଇବ, ତାଙ୍କୁ ଏ ଫର୍ମଟା ଦିଆଯିବ।" ବହୁତ ଯୁକ୍ତିତର୍କ ପରେ ବହୁତ ବାଧ୍ୟ ହୋଇକି ସିଏ କ'ଣ କଲେ, ଡକ୍ଟରଙ୍କୁ ନେଇକି ଫର୍ମ ଦେଲେ। ଫର୍ମ ଡକ୍ଟର ବି ଫର୍ମ ଭରିଲା ପରେ ତ୍ରୁଟିପୂର୍ଣ୍ଣ ଭାବରେ ଫର୍ମ ଭରିଛନ୍ତି। ଯେଉଁଠି ପେସେଣ୍ଟର ନାଁ ଲେଖାଯିବା କଥା, ସେଠି ମୋ ନାଁ ଲେଖା ହେଇଛି, ମୋ ଡିଟେଲ୍ ସେଠି ଭରା ହେଇଛି। ତାପରେ ସେଦିନ ସିଏ ସେଠୁ ସିଲ୍ କଲା ପରେ ମୋତେ କହିଲେ କି ଆପଣ ଫଟୋ ଉଠାନ୍ତୁ, ନେଇକି ଆପଣ ଯାଆନ୍ତୁ, 2 ଦିନ ପରେ ଆସିବେ। 2 ଦିନ ପରେ କାଲି 15 ତାରିଖ, 16, 17 ତାରିଖ ହେଲା। 18 ତାରିଖରେ ମୁଁ ଆଜି ଯେତେବେଳେ ଆସିକି ପହଞ୍ଚିଲି, ମୋତେ କହିଲେ ଏବେ ସାଇନ୍ ହେଇନାହିଁ। ତାପରେ ସିଏ କହୁଛନ୍ତି ଏଇଟା ତ୍ରୁଟି ଅଛି, ଏଇଟା ଆପଣଙ୍କୁ ଦିଆଯାଇପାରିବ ନାହିଁ, କିନ୍ତୁ ଷ୍ଟାମ୍ପ ଲାଗିଛି। ତାପରେ ମୋତେ କହିଲେ କି, ଆଉ ମୁଁ କହିଲି, ତାହେଲେ କେମିତି ଏଇଟା କ'ଣ କରାଯିବ? ନା, ଆପଣ ପେସେଣ୍ଟଙ୍କ ନାଁ ହେରିକା ସେ ଯେଉଁ ଡକ୍ଟର ଡ୍ୟୁଟିରେ ଥିଲେ ତାଙ୍କୁ କହିବେ, ସେ ସେଇଟାକୁ ପୁଣି ଠିକ୍ କରିବେ। ମୁଁ ତାପରେ ପଚାରିଲି, ମୋତେ ମୁଁ ସେ ପେସେଣ୍ଟଙ୍କର ଡିଟେଲ୍ସ ରଖିଛି, ସେଥିପାଇଁ ମୁଁ ଏବେ ପଚାରି ପାରିବି। ନର୍ମାଲି ଗୋଟେ ଲୋକ ଡିଟେଲ୍ସ ରଖିନଥିବ, ସିଏ କେଉଁଠୁ ଆଣିବ ପେସେଣ୍ଟର ଡିଟେଲ୍ସ, ପୁଣି ଇଏ କରିବ? ତାପରେ ମୁଁ ପଚାରିଲି ଡକ୍ଟରଙ୍କର, ଡକ୍ଟର କେବେ ଆସିବେ ଡ୍ୟୁଟିରେ, ସେଇ ଯେଉଁ ଡକ୍ଟର? ସେ କହିଲେ, କେବେ ଆସିବେ ଆମେ ଜାଣିନୁ, ସେଇଟା ଆପଣଙ୍କୁ ଆସିକି ଦେଖିବା ପାଇଁ ପଡ଼ିବ। ଆଚ୍ଛା, ସେଇଟା ମଧ୍ୟ ମୁଁ ଆସିକି ବାରମ୍ବାର ଦେଖିବି ଯେ ସେ ଡକ୍ଟର କେବେ ଡ୍ୟୁଟିରେ ଅଛନ୍ତି, ସେଇଟା ବି ମୋତେ ଦେଖିବା ପାଇଁ ପଡ଼ିବ। ତାପରେ ମୋତେ ବାରମ୍ବାର ଏଠି ମାନେ ହଇରାଣ କରୁଛନ୍ତି। ଏକରେ ତ ମୋତେ ଯେତିକି ତାଙ୍କର ବ୍ୟବହାରରୁ ଲାଗିଲା ଯେ ସେମାନେ କି, ତାପରେ ମୁଁ ଯେତେବେଳେ କହିଲି କି ନାଇଁ, ଆପଣ ଯାହା ବି ଅଛି, ତ୍ରୁଟି ଥାଉ ଯାହା ଥାଉ, ସେଥିରେ ଯେହେତୁ ସିଲ୍ ଆଉ ସାଇନ୍ ଅଛି, ଆପଣ ମୋତେ ସେଇଟା ଦେଇଦିଅନ୍ତୁ, ମୁଁ ଆର୍ଟିଓରେ ସେଇଟାକୁ ଦେଇଦେବି। ତାପରେ ମୋତେ କହିଲେ, ନା, ଆମେ ଯେଉଁ ଅଥରିଟି ଆମକୁ କହିଛନ୍ତି, ସେ ଅଥରିଟି ଆମକୁ ମନା କରିଛନ୍ତି, ଆମେ ସେଇଟା ଦେଇପାରିବୁ ନାହିଁ। ତ ଏଇଭଳିଆ ଭାବରେ ମୋତେ ଏଇଟା ଫିଲ୍ ହେଲା ଯେ ଏମାନେ କିଛିଟା ହାତଗୁଞ୍ଜା ଚାହୁଁଛନ୍ତି, ଯେଉଁଥିପାଇଁ କି ଏମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଗୋଟେ ଏସ୍ଟିଏର ରକ୍ଷକ ଟ୍ରେନର ହିସାବରେ ଯେଉଁଥିପାଇଁ ମୁଁ ସଚେତନ, ମୁଁ ସେଥିପାଇଁ ବାରମ୍ବାର ଏଠିକି ଆସୁଛି। ଆଉ ମୁଁ ଜିନିଷଟା ଜାଣିଛି ଯେ ଏ ଜିନିଷଟା ଏମିତି ହେବ ବୋଲି। ଯେଉଁ ଗୋଟେ ସାଧାରଣ ଲୋକ ଯଦି ଏଠିକି ଆସିବ, ଏମାନେ ତ ତାକୁ ଡରେଇକି କି ଧମକେଇକି ହଉ କିମ୍ବା ତାଙ୍କୁ ଏମିତି ମିସଗାଇଡ଼ କରିକି ହଉ, ଏଇ ଯେଉଁ ଗୁଡ୍ ସମରିଟାନ୍ ଲଟା ଆମର ଯେଉଁଟା କରାହେଇଛି, ସେଇ ଜିନିଷରେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏମାନେ କୌଣସି ପ୍ରକାର ଏକ ତ ସମ୍ମାନ ନାହିଁ, ଦୁଇରେ ଆପଣଙ୍କୁ ବାରମ୍ବାର ହଇରାଣ କରିଚାଲିଛନ୍ତି। ମାନେ ଏସ୍ଟିଏରେ ଯେଉଁଟା ଆମକୁ ଟ୍ରେନିଂ କରାଯାଉଛି ଯେ ଏମିତି ତାଙ୍କୁ ବିହେଭ୍ କରାଯିବା ଦରକାର, ଏଇଭଳିଆ ସେମାନେ ବିହେଭ୍ କରିବେ, ଏମିତି ଆପଣଙ୍କୁ ସାହାଯ୍ୟ କରିବେ, କୌଣସି ପ୍ରକାରର ଜିନିଷ ମୁଁ ଏଠି ଦେଖିଲି ନାହିଁ। ଏମାନେ ତାଙ୍କର ହିଁ ଇଏରେ ରହିଲେ। ଆଉ ଯେଉଁ ଲୋକଟା ନେଇକି ଆସି ତାକୁ ବାରମ୍ବାର ହଇରାଣ କରୁଛନ୍ତି, ଟିକେଟ୍ କରିକି ଆଣ, ଡ୍ରେସିଂ କରାଅ, ଇଏ କରାଅ, ସିଏ କରାଅ। ତାପରେ ବି ସେ ଫର୍ମଟା ଦେବା ପାଇଁ ବି ଆଜ୍ଞା ମୁଁ 3 ଦିନ ହେଲାଣି ଏଠିକି ଦୌଡ଼ୁଛି। ତଥାପି ମୋତେ ଦେବେ କି ନାହିଁ ବି ମୁଁ ଡାଉଟ୍ରେ ଅଛି। ସେଥିପାଇଁ ଆଟ୍ the end ମୁଁ ଏଇ ଯେଉଁ ମୁଁ ମାନେ କହିବାକୁ ଚାହୁଁଛି, ଏ ଯେଉଁ ଏସ୍ଟିଏର ରକ୍ଷକ ପ୍ରୋଗ୍ରାମ୍ ଚାଲୁଛି, ଜୁନିୟର ରକ୍ଷକ ପ୍ରୋଗ୍ରାମ୍ ଚାଲିଛି, ଏଗୁଡ଼ା ସବୁ ମୋତେ ଫାର୍ସ ଭଳିଆ ଲାଗୁଛି। କାରଣ ଯେଉଁଠି ମାନେ ଯିଏ ଏଇସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ, ସେମାନେ ସଚେତନ ନୁହନ୍ତି। ସେମାନେ କହୁଛନ୍ତି ଅଟୋବାଲା ହିଁ ଏଇଟାକୁ ପାଇବେ। ତାହେଲେ ଗୋଟେ ସାଧାରଣ ନାଗରିକ କ'ଣ କରିବ? ଏଠି ଆସିକି ଫାଇଟ୍ କରିପାରିବ କି? ସମସ୍ତଙ୍କ ପାଖରେ ସେତିକି ସକ୍ଷମ ଅଛି ନା ସମୟ ଅଛି? ତ ଏଇସବୁ ଜିନିଷ ଗୁଡ଼ାକ ଯଦି ସଚେତନ କରାଯାଉଛି, ତ ପ୍ରପର୍ ୱେରେ ଟପ୍ ଟୁ ବଟମ୍ ସମସ୍ତଙ୍କୁ ସଚେତନ କରନ୍ତୁ। ନହେଲେ ଆମେ କହିଦେବୁ ଯେ ଗୁଡ୍ ସମରିଟନ୍ ଲରେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଏଇଟା ହେବ, ସେଇଟା ହେବ, କିନ୍ତୁ ହସ୍ପିଟାଲରେ ଆସିଲା ବେଳକୁ ମେନ୍ ଜିନିଷଟା ହେଉଛି ଲୋକମାନେ ଏଠି ହଇରାଣ ହେଉଛନ୍ତି। ଗୋଟେ ଲୋକ କ'ଣ ପାଇଁ ଜଣକୁ ହେଲ୍ପ କରିବ? ଗୋଟେ ଥର ପରେ ଦୁଇଥର କ'ଣ ପାଇଁ ହେଲ୍ପ କରିବ ସେ ଯାଇକି? ଅବଭିୟସଲି ସିଏ କହିବ ଏଗୁଡ଼ା ସବୁ ଫାର୍ସ ଚାଲିଛି। ସିଏ କ'ଣ ପାଇଁ ଭରସା କରିବ? ଆଉ ଫର୍ଦର କୌଣସି ବି ମାନେ ଯଦି ଆମର କିଛି ଏମିତି ଟ୍ରେନିଂ ଇମ୍ପ୍ଲିମେଣ୍ଟ ହେଲା କି ଏମିତି କିଛି ଲ ହେଲା, କ'ଣ ପାଇଁ ଜଣେ ଜଣକୁ ମାନେ ବିଶ୍ୱାସ କରିବ ଯେ ନାଇଁ, ମୋତେ ସେଇଟା ସକ୍ଷମ ହେବ ବୋଲି? ସେ ଥରେ ହଇରାଣ ହେବ ନା, ଦ୍ୱିତୀୟ ଥର ଆଉ ସିଏ ଆସିବ ନାହିଁ। ତ ଯେଉଁ ଜିନିଷ ପାଇଁ ଆମର ଏତେ ସବୁ ଚାଲିଛି ପ୍ରୋଗ୍ରାମ୍, ଏତେ ସବୁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଏଗୁଡ଼ା ସବୁ ଜିରୋ। କିଛି ତାର କିଛି ମୂଲ୍ୟ ହିଁ ରହୁନି। ଯେଉଁଠି କ୍ୟାପିଟାଲ ହସ୍ପିଟାଲ ଆମର, ମାନେ କ'ଣ, ଆମର ଷ୍ଟେଟ୍ର ଯେଉଁଟା ହେଡ଼କ୍ୱାର୍ଟର କହିଲେ ଚଳେ, ସେଇଟା ଯଦି ତାର ଯଦି ଅବସ୍ଥା ଏମିତି, ଗାଁ ଗହଳିରେ ଯେଉଁ ହସ୍ପିଟାଲ ଅଛି ବା ସେଠି ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ହେଇପାରେ?